କାହିଁକି ଗଲା ରୋହିତଙ୍କ କ୍ୟାପ୍ଟେନ୍ସି? ପୂର୍ବତନ ଖେଳାଳିଙ୍କ ସାଂଘାତିକ ଅଭିଯୋଗ। କ୍ୟାରିୟର ବର୍ବାଦ କରୁଛି କୋଚ୍ଙ୍କ ପଲିଟିକ୍ସ। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ହାତରୁ କ୍ୟାପ୍ଟେନ୍ସି ଯିବାକୁ ନେଇ ବଡ଼ ବୟାନ ଦେଇଛନ୍ତି ମନୋଜ ତିୱାରୀ। ଏହା ପଛରେ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଭୂମିକା ଥିବା ଦାବି କରିଛନ୍ତି ତିୱାରୀ। ପୂର୍ବତନ ଭାରତୀୟ କ୍ରିକେଟର ମନୋଜ ତିୱାରୀଙ୍କ ଏକ ବୟାନ କ୍ରିକେଟ ଜଗତରେ ଏବେ ନୂଆ ବିବାଦ ସୃଷ୍ଟି କରିଛି। ତିୱାରୀଙ୍କ ଅନୁଯାୟୀ, ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ରୋହିତ ଶର୍ମାଙ୍କୁ ଦିନିକିଆ ଅଧିନାୟକ ପଦରୁ ହଟାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତିୱାରୀ କହିଛନ୍ତି, ଏହି ନିଷ୍ପତ୍ତି ସିଧାସଳଖ ନିଆଯାଇନଥିଲା, ବରଂ ଚୟନ କମିଟି ମୁଖ୍ୟ ଅଜିତ ଅଗରକରଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଚଳାଇଥିଲେ ଗମ୍ଭୀର। ଗତବର୍ଷ ଅକ୍ଟୋବରରେ ଅଷ୍ଟ୍ରେଲିଆ ସିରିଜ୍ ପୂର୍ବରୁ ରୋହିତଙ୍କୁ କ୍ୟାପ୍ଟେନ୍ସିରୁ ହଟାଯାଇଥିଲା। ରୋହିତଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ନୂଆ ଅଧିନାୟକ କରାଯାଇଥିଲା। ଏହି ନିଷ୍ପତ୍ତିକୁ ନେଇ ଅନେକ ଖେଳାଳି ପ୍ରଶ୍ନ ମଧ୍ୟ କରିଥିଲେ, କାରଣ ଦିନିକିଆରେ ରୋହିତ ଚମତ୍କାର ଫର୍ମରେ ଥିଲେ ଏବଂ 2027 ଦିନିକିଆ ବିଶ୍ୱକପ୍ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଏହା ସହ ତିୱାରୀ ଆହୁରି ମଧ୍ୟ କହିଥିଲେ, ଅଜିତ ଅଗରକର ନିଶ୍ଚିତ ଭାବେ ଜଣେ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଏବଂ ସେ ନିଜେ ନିଷ୍ପତ୍ତି ନେବାରେ ମଧ୍ୟ ସକ୍ଷମ। ମାତ୍ର ସେ ଏତେ ବଡ଼ ନିଷ୍ପତ୍ତି ଏକାକୀ ନେଇନାହାନ୍ତି। ପରଦା ପଛରେ ଗମ୍ଭୀରଙ୍କ ପରାମର୍ଶ ଏହା ପଛରେ ନିଶ୍ଚିତ ଭାବେ ରହିଛି। ରୋହିତ ଶର୍ମାଙ୍କୁ ହଟାଇବାର ନିଷ୍ପତ୍ତି କେବଳ ଚୟନ କମିଟିର ଥିଲା ବୋଲି ତିୱାରୀ ସନ୍ଦେହ ପ୍ରକଟ କରିଛନ୍ତି। ସେ କହିଛନ୍ତି, ଗୌତମ ଗମ୍ଭୀରଙ୍କ ଦୃଷ୍ଟିକୋଣ ଏଥିରେ ନିଶ୍ଚିତ ଭାବେ ସାମିଲ ରହିଛି। ତିୱାରୀ ଏହା ମଧ୍ୟ କହିଛନ୍ତି, ଅଧିନାୟକ ପଦରୁ ହଟିବା ପରେ ରୋହିତଙ୍କ ଦିନିକିଆ କ୍ରିକେଟ ପ୍ରତି ଆଗ୍ରହ କମିଯାଇଛି। ସେ ଆଉ ପୂର୍ବ ପରି ପଡ଼ିଆରେ ଏତେଟା ଉତ୍ସାହ ଦେଖାଉନାହାନ୍ତି। ପୂର୍ବରୁ ମଧ୍ୟ ଗମ୍ଭୀର ତାଙ୍କୁ ଗାଳି ଦେଇଥିବା ନେଇ ଅଭିଯୋଗ ଆଣିଥିଲେ ତିୱାରୀ। ଏହାର ଲିଙ୍କ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ମିଳିବ। ତିୱାରୀ କହିଛନ୍ତି, ମୁଁ ରୋହିତଙ୍କ ସହ ଖେଳିଛି ଆଉ ତାଙ୍କୁ ଏପରି ଭାବେ ହଟାଯିବା ଅତ୍ୟନ୍ତ ଅପମାନଜନକ। ବଡ଼ ଖେଳାଳିଙ୍କ ସହ ଏଭଳି ବ୍ୟବହାର କରିବା ଉଚିତ ନଥିଲା। ଆଉ ଉଦାହରଣ ସ୍ୱରୂପ ସେ କହିଥିଲେ, ଟେଷ୍ଟ ଟିମ୍ରୁ ଯେଉଁଭଳି ଭାବେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ମଧ୍ୟ ବାଦ୍ ଦିଆଯାଇଥିଲା, ତାହା ପଛରେ ଗମ୍ଭୀରଙ୍କ ଚାଲ ରହିଛି ବୋଲି କହିଥିଲେ ତିୱାରୀ। ଆଜିର ଏପିସୋଡ଼ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।